ଖାଲି ମୁହା ପୁଳା ପୁଳା କଳା ଟଙ୍କା। ଯେତେବେଳେ ଲୋକମାନେ ଶାସକ ଦଳକୁ ରିଜେକ୍ଟ କରନ୍ତି, ପରିବର୍ତ୍ତନ ସରକାର କରନ୍ତି, ସେତେବେଳେ ଶାସକ ଦଳ ରକ୍ତମୁଖା ହୁଏ ଆଉ କଳା ଟଙ୍କା ବାଣ୍ଟେ। ଯାଜପୁର ଜିଲ୍ଲାର ଠିକାଦାରଙ୍କ ଗାଡ଼ିରୁ ଜବତ 5 କୋଟିକୁ ନେଇ ବିଜେପିର ସାଂଘାତିକ ଅଭିଯୋଗ। ଏବେ ବବି ବାବୁ ତ ସ୍ପଷ୍ଟ କରିବା ଉଚିତ ଯେ ଯେଉଁ 5 କୋଟି ଟଙ୍କା ଜବତ ହେଲା ସେ ଟଙ୍କା କେଉଁଠି ଯାଉଥିଲା, ସେ ଟଙ୍କା ବବି ବାବୁଙ୍କ ନାନା କୋରେରୁ ଲୋହୁଥିବା ନିଜ ମାଆଙ୍କୁ ଜିତାଇବାକୁ କଳା ଟଙ୍କା ବାଣ୍ଟୁଛନ୍ତି ବବି ଦାସ। ପାହାଡ଼ କେଳେଙ୍କାରୀରେ ସାମିଲ ଠିକାଦାରଙ୍କ ମାଧ୍ୟମରେ ଚାଲିଛି କାରବାର। କୋରେଇ ନ ଜିତିଲେ ଅନ୍ଧାର ହୋଇଯିବ ପ୍ରଣବ ପ୍ରକାଶଙ୍କ ରାଜନୈତିକ ଭବିଷ୍ୟତ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସ ଯାଜପୁରରୁ ଯାଇ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ହୋଇଥିବା ବବି କୋରେଇ ଆସନରୁ ନିଜ ମାଆଙ୍କୁ କରିଛନ୍ତି ବିଧାନସଭା ପ୍ରାର୍ଥୀ। ଆଉ କୋରେଇ ଜିତିବାକୁ ବବି ଖଟାଉଛନ୍ତି ସବୁ ଶକ୍ତି। ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଭୋଟ କିଣିବାକୁ ବବି ବ୍ୟବହାର କରୁଛନ୍ତି ପୁଳା ପୁଳା କଳା ଟଙ୍କା। ଦିନକ ତଳେ ଯାଜପୁରର ଜଣେ ଠିକାଦାରଙ୍କ କାରୁ ଭୁବନେଶ୍ୱରରେ ଜବତ ହୋଇଥିଲା 5 କୋଟି ଟଙ୍କା। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ଏହି ଟଙ୍କା ଗଣାଗଲା। ବିଜେପି କହିଛି ଟଙ୍କା ଜବତ ହୋଇଥିବା କାର୍ର ମାଲିକ ଠିକାଦାର ନିହାର ମହାନନ୍ଦ ବବି ଦାସଙ୍କ ଖାସ ଅନୁଗତ। ଯାଜପୁର ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ପାହାଡ଼ କେଳେଙ୍କାରୀରେ ରହିଛି ଏହି ଠିକାଦାରଙ୍କ ହାତ। ନିହାରଙ୍କ କାରୁ ଜବତ ହୋଇଥିବା 5 କୋଟି କଳା ଟଙ୍କା କୋରେଇକୁ ଯାଉଥିଲା। ଯେ ଯେଉଁ 5 କୋଟି ଟଙ୍କା ଜବତ ହେଲା ସେ ଟଙ୍କା କେଉଁଠି ଯାଉଥିଲା, ସେ ଟଙ୍କା ବବି ବାବୁଙ୍କର ନା ନାହିଁ, ସେଇଟା ବିଜୁ ଜନତା ଦଳର ପ୍ରଚାରରେ ଲାଗିଥାନ୍ତା ନା ନାହିଁ, ଏକଥା ବବି ବାବୁ ସ୍ପଷ୍ଟ କରିବା ଉଚିତ। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ରାଜନୀତିକ ହିଂସା ହୋଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହୋଇଛି, ଏଥିରେ ବିଜୁ ଜନତା ଦଳର ଯେଉଁମାନେ ହତ୍ୟା କରିଛନ୍ତି ତା ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ, ଯେ ଓଡ଼ିଶାର ଲୋକଙ୍କୁ ଡରେଇ ଟଙ୍କା ବାଣ୍ଟି ନିର୍ବାଚନ ଜିତିବା ପାଇଁ। ବିଜେପି କହିଛି ଯାଜପୁର ହାରିବା ଭରେ ସମ୍ବଲପୁର ଗଲେ ବବି, ସମ୍ବଲପୁରରେ ବି ପ୍ରଣବ ହାରିବା ସ୍ପଷ୍ଟ, ଏଣୁ କୋରେଇ ସିଟ୍କୁ ନିଜ ପାଇଁ ରିଜର୍ଭ ରଖିବାକୁ ନିଜ ମାଆଙ୍କୁ ଲଢ଼ାଉଛନ୍ତି। କୋରେଇ ଜିତି ନ ପାରିଲେ ଅନ୍ଧାର ହୋଇଯିବ ବବିଙ୍କର ରାଜନୈତିକ ଭବିଷ୍ୟତ। କୋରେଇରେ ସ୍ଥିତି ଟଳମଳ ଜାଣି ଠିକାଦାରଙ୍କ ଦ୍ୱାରା ପୁଳାପୁଳା ଟଙ୍କା ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି ପ୍ରଣବ ପ୍ରକାଶ। ଏଠି ସ୍ୱାଭିମାନ ବନାମ କଳା ଟଙ୍କାର ଲଢ଼େଇ ଚାଲିଛି, କିନ୍ତୁ କୋରେଇବାସୀ ମନ ସ୍ଥିର କରିସାରିଛନ୍ତି ଯେ ସେମାନେ ମୁଣ୍ଡ ବିକିବେ ନାହିଁ, ମୁଣ୍ଡ ଖଟେଇବେ ଏବଂ ଆଗାମୀ ଦିନରେ ସେମାନେ କଳା ଟଙ୍କାକୁ ଉଚିତ ଜବାବ ଦେବେ। ଯେତେ ଟଙ୍କାର କାରବାର ହେଉ, ଯେତେ ଅର୍ଥବଳ ବାହୁବଳ ପ୍ରଶାସନିକ କଳହର ଅପବ୍ୟବହାର କରାଯାଉ, କୋରେଇ ଲୋକ ମନସ୍ଥ କରିଛନ୍ତି ଯେ ପଦ୍ମଫୁଲରେ ଭୋଟ ଦେବେ, ପରିବର୍ତ୍ତନ ଅନିବାର୍ଯ୍ୟ। ବିଜେଡ଼ିର ସାଂଗଠନିକ ସମ୍ପାଦକ ତାଙ୍କର ଅତି ପ୍ରିୟ ନିଜ ଲୋକ ହେତ ଲୋକଙ୍କ ପାଖରୁ କଣ୍ଟ୍ରାକ୍ଟର କତୁରୁ 5 କୋଟି ଟଙ୍କା ଜବତ ହୋଇଛି। ଏଠି କୋରେଇରେ ଗଳିକନ୍ଦି ଯୁଆଡ଼େ ଦେଖିବେ ସମସ୍ତଙ୍କର ଆଲୋଚନା ହେଉଛି କୋରେଇର ସ୍ୱାଭିମାନ, କୋରେଇ ପୁଅ ମାଆ ମାଟିର ପ୍ରଶ୍ନ ଉଠୁଛି। ଆଉ କୋରେଇ ଲୋକ ଏବେ ମନସ୍ଥ କରିଛନ୍ତି, ଏଠି କରିଦେଇଛନ୍ତି, ସେମାନେ କୋରେଇ ପୁଅକୁ ହିଁ ଭୋଟ ଦେବେ। କେବଳ କୋରେଇ ନୁହେଁ, ସାରା ଓଡ଼ିଶାରେ ବିଜେଡ଼ିକୁ ଘାରିଛି ପରାଜୟ ଭୟ। କଳ ବଳ ସବୁ ପ୍ରୟୋଗ କରିବି ଭୋଟରଙ୍କୁ ମନାଇବାରେ ବିଫଳ ବିଜୁ ଜନତା ଦଳ। ଏବେ ଶାସକ ଦଳ ପାଇଁ ଅସ୍ତ୍ର ପାଲଟିଛି କେବଳ ଟଙ୍କା। ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ବିଜେଡି ଟଙ୍କା ବଣ୍ଟା କେଳେଙ୍କାରୀର ଚିତ୍ର। ଶାସକ ଦଳ ଖୁଲମଖୁଲା ଟଙ୍କା ବାଣ୍ଟୁଛି, ସେମାନଙ୍କର କୋଟି କୋଟି ଟଙ୍କା ଧରା ବି ପଡ଼ୁଛି। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।